Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଜେଜେବାପାଙ୍କୁ ଝୁରି ଝୁରି ଘରେ କଇଁ କଇଁ ହୋଇ କାନ୍ଦୁଛନ୍ତି ବାବୁସାନଙ୍କ ପୁଅ ଗୁଆନ। ଗୁଆନ ତାଙ୍କ ଜେଜେବାପାକୁ ଏତେ ଝୁରି ହେଉଛନ୍ତି ଯେ ଆପଣମାନେ ଦେଖିଲେ ଏ ଭିଡ଼ିଓ ଆପଣମାନଙ୍କ ଆଖିରୁ ଲୁହ ଆସିଯିବ। ଜେଜେବାପାଙ୍କ ମୃତ୍ୟୁକୁ 4 ଦିନ ହୋଇଗଲାଣି। 4 ଦିନ ହେଲା ଜେଜେବାପାଙ୍କୁ ନ ଦେଖି ଘର ସାରା ବୁଲି ଚାଲିଛି ପୁଅ ଗୁଆନ। କୁଆଡ଼େ ଗଲେ ମୋ ଜେଜେ? ଜେଜେଙ୍କ ସହିତ ମୁଁ ଖେଳିବି। ମା, ଜେଜେ କୁଆଡ଼େ ଗଲେ? ବାପା, ଜେଜେ କୁଆଡ଼େ ଗଲେ? ମୋତେ ଜେଜେଙ୍କ ପାଖକୁ ନେଇଯାଅ, ମୁଁ ତାଙ୍କ ସହିତ ଖେଳିବି। ଏମିତି କହି ଘର ସାରା ବୁଲୁଛି ଆଉ କଇଁ କଇଁ ହୋଇ କାନ୍ଦୁଛି। ଜେଜେବାବାଙ୍କୁ ଏତେ ସେ ମନେ ପକାଉଛି ଯେ ଅଭିନେତା ବାବୁସାନ ମହାନ୍ତି, ଅପରାଜିତା ଏବଂ ମା ତୃପ୍ତି ମଧ୍ୟ ତାଙ୍କୁ ସମ୍ଭାଳି ପାରୁନାହାନ୍ତି। ଅଭିନେତା ଉତ୍ତମ ମହାନ୍ତିଙ୍କ ମୃତ୍ୟୁ ପରେ ତୃପ୍ତି, ବାବୁସାନ ଏବଂ ଅପରାଜିତାଙ୍କ ଧୈର୍ଯ୍ୟ ନାହିଁ। ସେ ନିଜେ ଭାଙ୍ଗି ପଡ଼ିଥିବା ବେଳେ ପୁଅ ଗୁଆନକୁ ମଧ୍ୟ ସେ ସମ୍ଭାଳିବା ପାଇଁ ତାଙ୍କର ପାଖରେ ସେ ସକ୍ଷମ ନାହିଁ। କାହିଁକି ନା ପୁଅ ଗୁଆନ ଏମିତି ଅଳି କରୁଛି, ତାଙ୍କୁ ବୁଝାଇ ହେବ ନାହିଁ। ପୁରୁଣା ଦିନରେ ବାବୁସାନ ମହାନ୍ତିଙ୍କ ପୁଅ ଗୁଆନ ତାଙ୍କ ଜେଜେବାପାଙ୍କ ସହିତ ଏତେ ମିଶି, ଏତେ ଘରେ ଏତେ ଖେଳାଖେଳି କରୁଥିଲେ ଯେ ତାଙ୍କ ଜେଜେବାପାଙ୍କୁ ସେ ଭୁଲି ପାରୁନାହାନ୍ତି। ଜେଜେବାପାଙ୍କର ସେ ଖେଳର ଏବଂ ତାଙ୍କ ସହିତ ସେ ମଜା ମସ୍ତିର ସମୟକୁ ସେ ଏବେ ବି ମନେ ରଖିଛନ୍ତି। 4 ଦିନ ହୋଇଯିବ ସେ ଜେଜେବାପାଙ୍କୁ ଦେଖିନାହାନ୍ତି, ଯାହାକି କେବେ ହେଲେ ସେ ଗୁଆନଙ୍କ ଠାରୁ ଏତେ ଦିନ ଦୂରେଇ ରହିନଥିଲେ। ସେଥିପାଇଁ ଆଜି ଗୁଆନ ତାଙ୍କ ଜେଜେବାପାଙ୍କୁ ଏତେ ଝୁରି ହେଉଛି ଆଉ କହୁଛି, ମୋତେ ଜେଜେବାପାଙ୍କ ପାଖକୁ ନେଇଯାଅ, ମୁଁ ତାଙ୍କ ସହିତ ଖେଳିବି। ଏମିତି କହି କଇଁ କଇଁ ହୋଇ କାନ୍ଦୁଛନ୍ତି ବାବୁସାନଙ୍କ ପୁଅ ଗୁଆନ। ଆଉ ଏ ଭିଡ଼ିଓ ଯେତେବେଳେ ଆପଣମାନେ ମଧ୍ୟ ଦେଖିବେ, ଆପଣମାନଙ୍କ ଆଖିରୁ ଲୁହ ଝରି ଆସିବ।